स्वागत करुचे आज आम सागे अच समबलपुरी कमेडी की लोकलोचन के आनी पारे आचय हो जड़े नृत्य निर्देशक बिया सिनेम भी नृत्य निर्देशना देछ से हूँ आम प्रिय बिंदु रायल भी स्वागत करम नमस्कार दादा आपन को देखले समस्ते कॉमेडी किंग बोली कहसन समबलपुरी भाषा जेन कॉमेडी आरंभ होता विशेषकर कैसेट रे पहला करी आपन समबलपुरी कॉमेडी के लोकरंजन के आनी थी तो आम से दिक्कत तो जीमा हेले पहला कहबे जे आपन कर जन्म के जगह रही थला केंता परिवार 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 रे आपन आसी थिले से विषय कहबे आया मोर जन्म था तो समबलपुर डिस्ट्रिक्ट से मोर बापा माँ से मनोहरी सामान बिकी रुले जन्म होते तार बापा बरगढ़ पर मत नहीं आसा मुझे चली चल से आसे बोले तारे आसन आस रही बहुत दिन वार्ड नंबर भाग तो क्या सामाजिक आर्थिक सब जिन परिवेश कमेडी के आस बहुत जटिल बापा बारटा छुआ जोड़े खराब हो गए दसटा धर तथा बापा बहुत कष्ट कर चार्टा पांचटा छुआ तो पढ़े पार मोर भी भरोसा नहीं पार्ला पढ़े पाठ पढ़ी मुझ छुआ बेले छोट बेले जो तीन क्लास पढ़ू थी से दमदम मास्टर बुझी थे मुझे मैं स्कूल भी बस खिचड़िया बिचड़िया कर मार खाई ठिया मार खाई ठिया कर गुरुजी डकरे आसला आज्ञा डाकुचन मैं मुझे तीन क्लास मास्टर पठेदे जत्न जन डाकुचन पाई तो सारूल एक हाट पाता लगे मुझे डर नहीं जाती ना बरगढ़ डिस्ट्रिक्ट कंपटीशन हबार था ड्रामा कंपटीशन छोट छोट से रूल कर रूल करी आम जीवन पहला संबलपुर डिस्ट्रिक्ट थी संबलपुर डिस्ट्रिक्ट सब आड़े जी अच्छे जहाँ जहाँ पदमपुर मैंने झारसुगुड़ा सब आस बरगढ़ गोटे ड्रामा होता कचरी सामने मान संबलपुर डिस्ट्रिक्ट फास्ट टाइम पे थी कॉमेडी में थी कॉमेडी स्टाइल थी ना से ए बैलून वाला तो बैलून के तो कोई जो पहले में से बैलून डा पार्टी जो जुगड़े ही पड़ी जी में ऐंदा एक्शन करते तो से जब मैं फास्ट टाइम पे थी से ना मैं मैं अभिनय डा पहला से ना पहले से आरंभ तीन क्लास धीरे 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 चार पांच छह सात तक जाए पहले सात परीक्षा देने पहले पढ़ा पढ़ी अपन सात क्लास तक सात क्लास नज हाथ जाते जाजे चेष्टा करते माँ बापा मत कपड़ा देवे खावा देवे पिन्वा देवे मुझे इडे सियाड करेन काम करना दुकान एना लास्ट निजे निजर उठेबार चेष्टा कर सबसे माँ बापा के कोई ये नहीं तो धीरे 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 देख ली जे ब्रुनेर ऑर्केस्ट्रा खुला है सर जाइए से भीतर दुबार चेष्टा करे भगवान तो देख चुका था लुचे तो नहीं है ना धीरे धीरे ढुकली से ना ढुकवा लगे अलग मतलब बहुत बड़ा खराब हो तू कहीं ढुक जाए तू कहीं ये कुछ हो रहा तो मतलब पिता मरा कर खेदों तो सभी में मार खाएंगे तो सिंपल नहीं था तो है तो मेरे फिल्म बॉबी लगी थी आज मत पिटू दे से नाम है धरे था ना से टिके बहुत कोड़ा लोग थे तपरे किन्या भी थे अंग्रेज हां सब न तो उठे जिनिस तो पिलाटा जानी छे का करे आउ छु फिर मो निजे से झाड़ू फाड़ू मारी गोरी से बाजा बाजा के पूरा पूछी पूछा के रखे तथा भी मत पिटे काई ढुकलो तो हेतो बोले रिहर्सल चलु था रमेश मानन थिले हेतो न न हम तो रमेश मानन थिले रमेश मानन थिले सब थिले तो हेतो बोले गीत दो थला झूठ बोले कौवा काटे बोबी रो
ସେଠି ମୁଁ ଡବଲ ମାର୍କ ଧରିକି ସେଟା ବଜାଇଲି। ସେଟା ସେ ଠିକ ବଜାଇବା ଟାଇମରେ ଆଉ ସେ ଭକ୍ତ ସେ ଜ୍ଞାନୀ ଭିତରେ ଢୋକିଲେ କେ ତୁ ଘର ବଜାଉଛୁ ତୁ ଏପଟ ଆସୁ ସେଠାରୁ ମୁଁ ଗୁରୁ ଅର୍କେଷ୍ଟ୍ରାରେ ବଜାଇ ବସିଲି। ତାଙ୍କୁ ବହୁତ ଭଲ ଲାଗଲା, ସମସ୍ତଙ୍କୁ ଭଲ ଲାଗଲା। ତାପରେ ଧୀରେ ଧୀରେ ମିମିକ୍ରି କରି ବସିଲି, କୁକୁର ଛେଲ ମେଢ଼ି ପିଏଲ ଏଇଟା କରି ବସିଲି। ତାପରେ ସେ କମେଡି ଆରମ୍ଭ କରିଲି ଲାଇଫ। ତା କେତେ ଦିନ ପରେ, ବର୍ଷ ଦୁଇ ବର୍ଷ ପରେ ଫିଲ୍ମ ଲାଗିଲା ମନ ଆକାଶ। ମନ ଆକାଶ ସେଥିରେ ଆମ ବରଗଡ଼ର ଗୁରୁ ରାଧେଶ୍ୟାମ ଦାସ, ଲକ୍ଷ୍ମୀନାରାୟଣ ପାଢ଼ୀ, ଗାନ୍ଧୀ ବାରିକ ଏମାନେ ମନ ଆକାଶ ଫିଲ୍ମରେ ନାଚିଥିଲେ। ଆଉ ସେ ଗୀତଟା ହଉଛି ଗୋଟେ ଓଡ଼ିଆ ଟାଇପର, ଯେଉଁଠୁ ମୋର ଟିକେ ମନେ ନା ପଡ଼ବା ସେ ଗୀତରେ। ସେଠି ସେ ଥିଲେ ମାଧଲ ବାଜିଲାରେ ପ୍ରୀତି ବେଶା ସବକେ ଭାଇ ବୋଲା କାଣ ଗୋଟେ ଏମିତି ସେ ଗୀତଟା ଥିଲା। ମୁଁ ସେଟା ଦେଖିଲି ଯେ ଆମ ବରଗଡ଼ର ରାଜସ୍ଥାନ ଆଜ୍ଞା ଲକ୍ଷ୍ମୀ ପାଢ଼ୀ ଗାନ୍ଧୀ ବାରିକ ଡ୍ୟାନ୍ସର ତାଙ୍କ ଡ୍ୟାନ୍ସ ବି ତାଙ୍କର ଅପରାଧୀ ମୁଁ ଦେଖେ ବିଚିତ୍ର ଡ୍ୟାନ୍ସ ସମ୍ବଲପୁରୀ ଫାଷ୍ଟ ଆରମ୍ଭ ସମ୍ବଲପୁର ଡ୍ୟାନ୍ସ ସବୁ ପୁରା ହସ୍ତଗତ ବିଧାନ ପୁରା ପଶ୍ଚିମ ଓଡ଼ିଶା ପହିଲା ସମ୍ବଲପୁର ପଛେ ମଝିରେ ମୁଁ ଶୁଣିଲି ଯେ ଆମର କଳା କରିଛ ସମ୍ବଲପୁର କଳା କରିଛନ୍ତି ସେ ଡ୍ୟାନ୍ସ ଶିଖେଇ ଯାଉଥିଲେ ଫାଷ୍ଟ ଆରମ୍ଭ ତ ତାଙ୍କର ମୁଁ ଡ୍ୟାନ୍ସ ଶିଖିଛି ପଚିଶ ବର୍ଷ ଆଉ ଡ୍ୟାନ୍ସରେ ତାପରେ ଧୀରେ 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 ସବୁ ପ୍ରାୟ ମାନେ ଅଭିନୟ ପଛରେ ଆସିକି ଡ୍ୟାନ୍ସ ଶିଖିଥିଲି। ଡ୍ୟାନ୍ସ ପହିଲା ଡ୍ୟାନ୍ସ ଡ୍ୟାନ୍ସ ପୁରା ସେ ଇଆଡ଼େ କମେଡ଼ି ବି ଚଳୁଛି, ଅର୍କେଷ୍ଟ୍ରା ହେଲେ କମେଡ଼ି ପଳେଇଯିବି, ଡ୍ୟାନ୍ସ ହେଲେ ଇଆଡ଼େ ପଳେଇଯିବି। ଶିଖିକି ଡ୍ୟାନ୍ସ ନାଚୁଥିଲି, ତାପରେ ଯେଉଁ ପ୍ରୋଗ୍ରାମ ହବା ଆଜ୍ଞା ମୋତେ ଆମକୁ ନେଇକି ଯିବି ସେଟା ସବୁ ଫଙ୍କସନ୍ ହେବା ଗଭର୍ଣ୍ଣମେଣ୍ଟ ପିଲା ହେଇକି ନାଚୁଥିଲେ ନା ଝିଅ ହେଇଗଲେ ପିଲା ହେଇକି ନାଚୁଥିଲେ ଅବଶ୍ୟ ଆଗର ଝିଅମାନେ ବାହାରିଲେ ତ ସେଥିର୍ ଲାଗି ଗାନ୍ଧୀ ପାଢ଼ୀ କିଏ ଝିଅ କରିକି ନଚାନଥିଲା ଆଉ ଲକ୍ଷ୍ମୀ ପାଢ଼ୀ ତାର ଏଗେନଷ୍ଟ ନାଚୁଥିଲେ ମେଲେ ଦୁଇ ଲୋକ ଯୁଡ଼ି ଥିଲେ ଗାନ୍ଧୀ ପାଢ଼ୀ ବୋଲେ ସାରା ଓଡ଼ିଶା ଜାଣିଥିଲେ। ତ ଧୀରେ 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 ଝିଅ ବାହାରିବାଟା ସମ୍ବଲପୁରରୁ ଆଗ ବାହାରିଲା କଳାପଟି ଜାଣିଲେ ସମ୍ବଲପୁରୀର ଚାହିଦା ପଡ଼ିଲା। ତାପରେ ମୋର ସେଥିରେ ତାଙ୍କ ସାଙ୍ଗେ ଗୋଟେ ଫିଲ୍ମ ପାଇଲି କହିଲା ଫିଲ୍ମ ହଉଛି ଅଶାନ୍ତ ଗ୍ରହ ସମ୍ବଲପୁରରେ ସୁଟିଂ ହେଲା ଆମର ସମ୍ବଲପୁରର ତୁପାନ୍ ତ୍ରିପାଠୀ କରିଥିଲେ ସେଥିରେ ଥିଲେ ଡାଇରେକ୍ଟର ଶରତ ପୂଜାରୀ ଆଉ ଆସିଷ୍ଟ କରୁଥିଲେ ସବ୍ୟସାଚୀ ମହାପାତ୍ର। ତ ସେନ ମତେ ଦେଖନ୍ତୁ ସମ୍ବଲପୁରୀ ଷ୍ଟାଇଲଟା ନାଚିବା ଦିଏ ବହୁତ ଫୁର୍ତ୍ତି ବହୁତ ଇଏ ତାପରେ ପରେ ବାଟ ବାଟ ତାପରେ ହୀରାମତୀ ମାଣିକ ଏଠି ଭଲ ଡ୍ୟାନ୍ସ ଇଏ ତାପରେ ମଝିରେ ଏଇଟା ସରିଗଲା ଇଆଡ଼େ ଫେର ଅର୍କେଷ୍ଟ୍ରା ମାନଙ୍କୁ ସବୁ ଯାଇ ବସିଲି ସବୁଆଡ଼ୁ ବାହାର ସାଇଡ୍ ସମ୍ବଲପୁର ବରପାଲି ଏଇଟା ମାନେ ଯାଇ ବସିଲି। ସେତେବେଳେ ପୁରା ମୋର ଝାଲ ଗଦେଇ ହେଇଯାଏ ଏକଲା ଲୁ ସେତେବେଳେ ମୁଁ ଏକଲା କମେଡ଼ି କରୁଥିଲି ଧୀରେ ଧୀରେ କମେଡ଼ି ବି ଆରମ୍ଭ ହେଇକରି ଧୀରେ ଧୀରେ ଡରଟା ମରିଗଲା ତାପରେ ଧଳା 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 ଚାଲିଲା ଚାଲିଲା। ତାପରେ ଫକୀର ଆଜ୍ଞା ଆଉ ସବ୍ୟସାଚୀ ମହାପାତ୍ର ସ୍ୱିଚ୍ ନା ସକାଳୁ ଠିକ ସାତ ଉଠିଲି ଦେଖିଲି ବିରୁଆ ଦାଦା ତୁମେ ଗୋଟେ ରିକ୍ସା ଦିଏ ଆଗାଡ଼େ ମୁଁ ସପୋର୍ଟ ଆଗେ କମେଇ ଦେଲି ବସିଲି ଫକୀର ଦାଦା ଆଉ ଦାଦା ବସିକି ନା ଆଇଡିସି ଗଲୁ ଆଇଡିସିରେ ରହୁଥିଲେ ରମେଶ ମହାନ ରମେଶ ମହାନ ସାଙ୍ଗେ କଥାବାର୍ତ୍ତା ହେଲୁ ଗୀତ ଏଇଟା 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 କରିବ ସେଇଟା କରିବ ଏଇଟା ପୋକାର ସେ ତ ରେକର୍ଡିଂ ହେଇସାରିଲା ତୋର କେଶରେ ମନ ଦିଆ ହେଲା ଆଉ ନଅଟା ଗୀତରୁ ଆଠଟା ଗୀତ ରଖା ହେଲା ସେ ଆଠଟା ଗୀତରେ ଅନୁଷ୍ଠାନ କିନ୍ତୁ ବହୁତ ଲୋକ ନାଇଁ ଜାଣିପାରନ୍ତି ଯେ ଭୁଖା ସିନେମାର ଡ୍ୟାନ୍ସ ଡାଇରେକ୍ଟର ଆପଣ ବୋଲି ମୁଁ ତାପରେ ମୁଁ ଯେନ୍ ସେ ଷ୍ଟେଜରେ ଗଲେ କହେ ନାଇଁ ନା ପାଇଲା ମୁଁ ଏଇଟା ମୁଇଁ ଏନ୍ଦା କରିଦେଇଛେ ଢେଙ୍ଗା କରିଦେଇଛେ ଚାନ୍ଦି କରିଦେଇଛେ ଏଇ ଜିନିଷ ମାନେ ମୋର ଯିବେ ଦେବେ ନା ମୁଁ କେବେ ନାଇଁ ବିଦ୍ୟୁତ ନାୟକ କଥା ହେଇ ଉଠିଲେ
କମେଡ଼ିର କଥା ହିଁ ପହିଲା ପଲେଇ ଆସେ। ସେ ଡ୍ୟାନ୍ସ କରୁଥିଲେ, ଡ୍ୟାନ୍ସ ଡାଇରେକ୍ସନ୍ ବି ଦେଇଛନ୍, ଶିଖେଇଛନ୍, ଏ କଥା ପ୍ରାୟ ଚର୍ଚ୍ଚା ନାଇଁ କେ ନାଇଁ ଆସେ। ବରଗଡ଼ର ମୁଁ ବହୁତ ଲୋକ ଜାଣିଛି, ଛୁଆମାନଙ୍କୁ ମୁଁ ଡ୍ୟାନ୍ସ ଶିଖେଇଛି, ସବୁ ଜାଣିଛି। କିନ୍ତୁ ସେମାନେ ଯେତେବେଳେ ପ୍ରାଇଜ୍ ପାଇଲେ, ମୁଁ ଗୋଟେ ବଡ଼ ବଡ଼ ପ୍ରାଇଜ୍ ମାନେ ପାଇଲେ, ସେ କେବେ ମୋର ନାଁ ମାନେ ନାଇଁ ଧର। କାହିଁକି ମୁଁ ଗରିବ ଘର ଛୁଆ, ପାଠ କମ୍ ପଢ଼ିଛି, ଇଂଲିଶ ଯଦି କହିପାରିଛି ବୋଲେ ଭଲ ହେଇଥିଲା, ବୋଲେ ମୋତେ ଟିକେ ତ ହଁ ସେ ହିସାବରେ କେତେ ଜାଗାରେ ମୁଁ ଇ ଇ ଛୋଟ ଗରିବ ଲୋକ ଗାଁ ପାଠ ନାଇଁ ପଢ଼ି ମୁରୁଖ ଗାଁ ବୋଲିକରି ମୋତେ ଏତିକି ସମ୍ମାନ ବି ନାଇଁ ଦିଅ। ଏତେ ଏଡ଼େ ବଡ଼ ଧନୁଯାତ୍ରା ଦିଏ ମୋତେ କିଏ ସମ୍ମାନ ଦଉଛି ନା? ମୋତେ ଆସିକି ରାତ ବିନ୍ଦୁ ଅଲଗା ଲୋକ ପଛ ହାତରେ ବସେଇକି ନେଇ ବିଠେଇ ଦଉଛି। ଧନୁଯାତ୍ରା କଥା ଆପଣ କହିଲେ, ଧନୁଯାତ୍ରାରେ କେବେ ଯୋଡ଼ିଦାର ଆପଣ? ମୁଁ ଏଇ ଧନୁଯାତ୍ରାରେ ମୁଁ ପହିଲା ଧର୍ମରାଜି ତାଙ୍କର ସାମ୍ନାରେ ପଟାର ଇଏ ହଉଥିଲା, ପେଣ୍ଡଲ ହଉଥିଲା, ପେଣ୍ଡଲ ହଉଥିଲା। ସେତେବେଳେ ଆମର ତୋଲିପଡ଼ାର ସମସ୍ତେ ମଙ୍ଗଳ ପ୍ରଧାନ ମାନେ ସମସ୍ତେ ମାନେ ଆମେ ଯାତ୍ରା କରୁଥିଲେ। ମଝିରେ ମଝିରେ ଦୁଇ ବରଷ ତ ବନ୍ଦ କଲେ, କାହିଁକି ଝମେଲା ଲାଗିଥିଲେ, ଫେର ଆରମ୍ଭ ହେଲା। ସେମାନେ ଫେର ଆରମ୍ଭ କଲେ, କିଛି ଦିନ ପରେ ଧନୁଯାତ୍ରାଟା ହାଟପଦା ହାତକେ ଆସିଲା। ମାନେ ସେ ଆରମ୍ଭ ଆପଣ ଯୋଡ଼ିଦେଇ ଯୋଡ଼ିଦେଇଥିଲେ ସେଥିପାଇଁ ଯୁଜସ୍ୱୀ ମହାରାଜ ଥିଲେ, ଯୁଜସ୍ୱୀ ମହାରାଜ ଯେତେବେଳେ ଥିଲେ ବୋଲେ ବିନ୍ଦୁକୁ ଡାକ, ମୁଁ ସେଥିରେ ହାସ ଅଭିନେତା ଆମର ରାଜଦରବାର ହାସ ଅଭିନେତା ବି ଚାଲିଛି, କରୁଛୁ ଏପଟଲକ ବି ଚାଲିଛି। କିନ୍ତୁ ଯେନ୍ ବିନ୍ଦୁ ହିସାବରେ ଯେନ୍ ସମ୍ମାନ ଆପଣଙ୍କୁ ମିଳିବା କଥା ଗୋଟେ କଳାକାର ହିସାବରେ, ସେତିକି ସମ୍ମାନ ଡାକୁଛନ୍, ଷ୍ଟେଜରେ ମଧ୍ୟ ଚାନ୍ସ ଦଉଛନ୍, ଡାକୁଛନ୍। କିନ୍ତୁ କାଣ କହିବା ଆଜ୍ଞା, ମନ କଥା ମନ ଜାଣୁଛି ଆଜ୍ଞା, ଆମର କିଏ ଆରି ସୋଲ ଭିତରେ ହାଡ଼ ସୋଲ ଚେଞ୍ଜ ସୋଲ ଏଇଟା ଗଲା। ତାପରେ ଆପଣ କଥା ହଉଥିଲା ଆମର ଭୁଖା ସିନେମାର କଥା, ଡ୍ୟାନ୍ସ ଡାଇରେକ୍ସନ୍ ଦେବି, ତ ଆପଣଙ୍କର ପରିଚୟ ନିଶ୍ଚିତ ଭାବେ ଗୋଟେ ଅଲଗା ହିସାବରେ ସେ ସମୟରେ ଲୋକ ଜାଣିଥିବେ ବିନ୍ଦୁ ଡ୍ୟାନ୍ସ ଡାଇରେକ୍ଟର ହିସାବରେ, କାଣ ହେଲା ଆପଣଙ୍କ? ସେତେବେଳେ ଲୋକ ଜାଣିଛନ୍, ଲେଖା ହଉଥିଲା ଯେତେବେଳେ ପଢ଼ା ବି ଲେଖା ହଉଛି ବିନ୍ଦୁ ବୋଲି, ଯିଏ ପଢ଼ିଲା ପଢ଼ିଲା, ଯେନ୍ତା ପଢ଼ିଲା କେନ୍ତା ଜାଣିଲା। ତାପରେ ଫିଲ୍ମ ଦିଅ କ'ଣ ଆଗେ ଫିଲ୍ମରେ? ତାପରେ ସବିତା ସିରିଏଲ୍ ଅଛେ, ଘର ସିରିଏଲ୍ ଅଛେ, ତାପରେ ଝିଲି ଫିଲ୍ମ ଅଛେ, ହିନ୍ଦୀ ସୁଖି ଫିଲ୍ମ ଅଛେ, ପ୍ରତିଶୋଧ ଫିଲ୍ମ ଅଛେ, କିଏ ଦେବ ଟକ୍କର ଓଡ଼ିଆ ଫିଲ୍ମ ଅଛେ, ମିସ୍ ଦାସ କମେଡ଼ି ଚରିତ୍ର ସବୁଥିରେ ନାଇଁ, କେତେଟା ସିରିଏସ୍ ବି ଅଛି। ତ ଆପଣ ଡ୍ୟାନ୍ସ ଡାଇରେକ୍ସନ୍ ଦେଲେ ଫିଲ୍ମରେ, ଯାଇକି ନାଚିଲେ, ଡ୍ୟାନ୍ସ ଡାଇରେକ୍ସନ୍ ଦେଲେ ଫିଲ୍ମ, ବମ୍ବେରେ ବି କଲୁ ଫିଲ୍ମ ଆସମାନ ହିନ୍ଦୀ ଫିଲ୍ମ, ହଁ ରଘୁବୀର ଯାଦବ ଥିଲେ ସେ ଫିଲ୍ମରେ, ଆଉ ଗୋଟେ ଫିଲ୍ମ ରଘୁବୀର ଯାଦବ ଥିଲେ ସୁଖି ଫିଲ୍ମରେ, ତ ବମ୍ବେ ତ ନେଇକରି କାମ କରିକି ଥିଲେ। ତାପରେ ଫେର ଆସିଲେ ଏସବୁ ପ୍ରାୟ ଆଡ଼ ଲୋକ ନାଇଁ ଜାଣ, ଆଉ ଯଦି ବି ଜାଣିଥିଲେ ବି ତୁ ପଢ଼ସନ୍ କାହିଁକି ପଢ଼ା ନାଇଁ। କିନ୍ତୁ ଆପଣ ଏଠି ଆସିଲା ପରେ ଆପଣଙ୍କର ଯେନ୍ ପରିଚୟଟା, ଅସଲ ପରିଚୟ ଯେନ୍ଟା ଆମେମାନେ ସମସ୍ତେ ଆପଣଙ୍କୁ ଚିହ୍ନୁ ଜାଣିଲୁ, ସେଟା ହଉଛି ଆପଣ ସମ୍ବଲପୁରୀ କ୍ୟାସେଟ୍। ତାପରେ ସିଡି ବାହାରିଲା, ସିଡିରୁ ଆରମ୍ଭ ହେଲା ଯେତିକି ବାହାରିଛେ, ଯେତେବେଳେ ୟୁଟ୍ୟୁବ ବାହାରିଲା ବେଳେ ସେତେବେଳେ ବୈରାଗି ମୋତେ ଛାଡ଼ିକି ପଳେଇ ଗଲା, ସେ ମୋତେ ଛାଡ଼ିକି ଯେତେବେଳେ ପଳେଇ ଗଲା। ବୈରାଗୀ ଦାଦର କଥା ଆସିଲା, ତାଙ୍କୁ କେନ୍ତା ଭେଟିଲେ, କେମିତି ତାଙ୍କ ସଙ୍ଗେ ଗୋଟେ ଯୋଡ଼ି ବନଲା? ସେ ଜାଣିଲା ମୁଇଁ ଏକଲା କମେଡ଼ି କରୁଛେ, ନା ସବୁଆଡ଼େ ପ୍ରଚାର ହେଲା, ସେଥିଲାଗି ମୋ ସାଙ୍ଗେ ସେ ରହିବା ଲାଗି ଚେଷ୍ଟା କଲା, ସେ ନିଜେ ଆସିଲେ। ହଁ ସେ ନିଜେ, ଆଉ ତାଙ୍କ ପହିଲା ଫିଲ୍ମ ହିଁ ମୁଁ ଭୋଗାରେ ଢୁକିଲି, ତାଙ୍କେ ଡ୍ୟାନ୍ସ ବି ଶିଖେଇଥିଲି, ଘରେ ଯାଇକି ଡ୍ୟାନ୍ସ ଶିଖେ, କମେଡ଼ି ଶିଖେ, ସବୁ କମେଡ଼ି ଧୀରେ ଧୀରେ ତାପରେ ସେନ୍ତା ବୈରାଗୀ ଯୋଡ଼ିଲେ ଆପଣଙ୍କ ଯୋଡ଼ିଟା କମେଡ଼ିକି ଆଉ ଟିକେ ଲୋକ ଭଲା। ତାପରେ ବାହାରେ ବୈରାଗୀ ପଳେଇ ଗଲା ଦିନ, ତାପରେ ସାର୍ ମୁଁ କାଣା କହିବି, କୁହା କୁହାରେ ତତେ କିଏ ପଚାରିବ ହେଇଯାଉଛି, ତ ତାକୁ ଆମେ ସମଲେଇକି ରହିବାକୁ ପଡ଼ିବ। ହଁ ହେଲା, ମୋର ଯାହା ମୋତେ ଭାଗ୍ୟ ଭଗବାନ ମୋତେ ଯେତିକି ଦିନ ଜୀବନ ଦିଏ, ଜିତବା ତ ମୁଁ କମେଡ଼ି କରିବି ଛାଡ଼େ ନାହିଁ, କିନ୍ତୁ କିଏ ପଚାରୁ ନା ପଚାରୁ ତାଙ୍କ କାହା ପଇସା ବୈରାଗୀ ଦା ଜୁଟିଲେ ସେ ତାଙ୍କ ସାଙ୍ଗେ କମେଡ଼ିଟା କେନ୍ତା ପ୍ଲାନିଂ କର? ଆମେ କଥା ହେଇଛୁ ଏନ୍ତା କରିବୁ, ଡିମା କରିବୁ, ଏନ୍ତା ହେଲେ ଏନ୍ତା କଲେ ତୁ ସେଟା କରିବୁ, ଖାଲି ମେନ୍ ପଏଣ୍ଟଟାକେ ଖାଲି ଲାଷ୍ଟରେ ରଖିଥିବା, ଯେମିତି ଲୋକ ହସିବେ ସେ ପଏଣ୍ଟକେ ଆମେ ଲୁଚେଇ। ତ ସେଟା ତ ମାନେ କିଛି ଲିଖିତ ଭାବେ ତ ଆପଣ ନାଇଁ କରୁଥିଲେ? ନିଜେ ମୁହେ କହିଦିଏ, ସେଟା ଆସଲ ପ୍ରାୟ ଯେତେଟା ହଉଛି ମୁହେ କହିବା କରିଦେବୁ।
तो कितने कॉमेडी आपन सुरुखी कितने कॉमेडी माने कैसे कहि न परे हेते लागि तो मते बहुत पूछो हिसाब किताब किछ नै जेटा पढ़ी देले तो हिसाब जानि जेटा माने कोले करि जाले हां यदि मो पढ़ी दिदि मते मास्टर पछारले ए 2 3 4 5 6 7 8 9 10 गुलाम में बासा सिना जुड़ी जीवन कहते बहुत मुश्किल परिस्थिति बाहर स्ट्रगल वर्गे के नि सर मार ने खा रहा वो तो पाठ ने पढ़ा सात गिलास रूप बोले पाठो ने पढ़े तो घर पे बोले मार खाने घर पे कहना है गैरेज में सोच सोच काम कर रहा जिन दिनों दिन में लिया गैरेज में काम कर से सदा लगा खावा को मिली जैसे बहुत बरस दस बारह बरस गैरेज था से लोग गैरेज काम कर रहा रात ही जाना से खावा के ना भैया पाइप बिगड़ी और से गोतिया घन सुबह से सब प्राय माने जन आपण गुटे कॉमेडियन हिसाब से लोक जानु छन आपण लोक हसौ छन तार भीतर आपण जीवन रे जन संघर्ष बहुत कठोर परिश्रम परिस्थिति भीतर जाय गेल परिवार चिंता थिला मोर मां बाप आ जतो कोड़ो प्रति लागो ती तिता मु बरगडे थुते ती मु बम्बे न ने बम्बे गिर यार सर पुलु ती बेले तपर पे ब्याह होत जनता हेले परिवार के आपण करला ब्याह पर जनता हसन हेले आबे न होते दास अपन जन प्रकार संघर्ष करथिले वैवाहिक जीवन रे से संघर्ष केते माने फरक पड़ला कहले नो बहुत इज बले घक्या सूचना अपन तो चली हुई छी जहां कॉमेडी बोल के जहां भी बोल के कंती सहयोग मिला तो मोर जीवन का के यदि मुई आज इतनी दूर आसी पाए जे गोट के बोल के तीन चार के कर पाए बरगड़ उठे लोग मोर चाकरी जे करे आ गोटे व्यक्ति छे जे मते मोर जीवन के साथ गुटे लोग ये नाम पहला नाम था से हो जब सांतुन दिशवान सामने से मुझे लगे लड़ी बड़ी गिरी कलेक्टर पे कोई गिरी चाहिए तो मुझे पहले नहीं दिखे आओ मते बेसी करी मते अब रहेगी सुन ले के लिए बोले गोरो विश्व दिगोरो मिश्र यहाँ तो सब को पहले रमेश पानों ने बहुत बार पहुँचन जिन लगे हम रोगावती आरंभ करो रेकॉर्डिंग दे देनो जेतो ने पान मुही हम अब रमेश मानों बराबर सब ये कि लोग कलकत्ता ये लोगों कंपनी है रोगावती रेकॉर्डिंग क्या आगे करी चुके कितनी भी झूम का करी चुके पर रोगावती जन ऐतिहासिक गीतों से त्रिवेल आपन शामिल थे हाँ जितेंद्र हो रहे पर साइकिल का संपर्क आपन जुड़ गया है गुलू ने रोशनी सागे गीत गए उसी ने सब सब चोर लिया जी चोर है ना वो तो मैं जान ली मुझे बुरी चोर है बोले से नो जिंदर हर बार परसेंट भी संपर्क बोले हाँ सब बहुत गोहर संपर्क का बोले तब रे हमें बेसिक रे लास्ट बोलूं ना जब तक लाइक नॉन है ना तब रे बस मानो हमें सब बेसिक उधर पार्टी करो किस्ता पिकनिक सब बेसिक करो कल थला ऑर्केस्ट्रा तो समुद्र ऑर्केस्ट्रा करो रंगमती पार्टी करो रंगमती बारी साला पड़े अब सारा इंडिया बोलो जिधर ऑर्केस्ट्रा रंगवती ऑर्केस्ट्रा भी गोटे टाइम रे कराए बहुत चली थला रंगवती बोल आगे हमर ऑर्केस्ट्रा चला जे ट्रेन दी जे रंगवती ट्रेन दी जैसे सब ए तो वाला कहीं गोवा बर्मा माइंस टेंसा मुसाबनी खड़कपुर गाछिला एंदा आगे रायपुर सब जा जब ऑल इंडिया सब बोल दे जिन पथक कोले जिन के जाऊं रंगवती ट्रेन ही जाता ट्रेन ही जा सती हमें बसी तो बोले हम सब घड़ी भी जा जिन भी जा चलवा बोले रंगवती ट्रेन जो मरे लोक अपन बसले रंगवती रंगवती ट्रेन ही जाता बहुत आकर्षण थिला त माने गोटे समय बहुत बहुत लोग को दिए रायपुर अपन लाखे लोग है लाखे पूरे पुलिस को बंदूक धरी करी तमन मिली ना सुभाष स्टेडियम बता पर जितेंद्र हरिपाल गांव पर भी जन
सम्मान आकर्षण थिला से समय रे बहुत विराट तपरे आपन को जीवन रे केता आसला धीरे धीरे आसला हम त हमर चाकरी भी पाई बोली यार चाकरी पाली यार तो कैसा चलना मु भगवान को मांगो थे कि मु आपन विचार न करू मु ई कलाकारी लागी मु गाड़ी चलाई नहीं सेटा हो गई ना 500 लोग मु गाड़ी चली थी 500 लोग को कुकुर में तक खेले थे तू तो कलाकारी के ऊपर ही हुआ गाड़ी तो चला बाबा सो मासे ने रही थी मुझे खेती दस फिर और का मालिक को मालिक को जा मालिक को जा आ गाड़ी चला इटा मोर जिंदगी थी तो भगवान को डाक ली प्रभु अंदा उठे चाकरी डे मिली गई मोर भला भी पहुंची बा और काम भी होतो बोले म्युनिसिपैलिटी चाकरी का अपन को उठे जीवन दान दे दला हां सर अपन विश्वास न करो मते पहला 5 वर्ष जत मते मिलना जत कोलक पार्लमेंट औरत का असला सेदा बेले महाज्ञानी उठे दिले सदा के फोन कर दे फोन कर दे 5 वर्ष छोटी हो फैसे जत 5 वर्ष थिले ताकर चेयर नु खसरी गले फिर कलेक्टर ऑर्डर दे देले फिर पांच माने चाकरी जीवन सब के संघर्ष करवा के पड़ी छी बहुत सहज रे किसी नहीं बहुत बहुत कष्ट तो तपर ये कॉमेडी के आसमा कॉमेडी तो अपन को बहुत परिचय देला लोग को चिमले बिंदु दारुल के समस्त मानले सम्मान देले तपर अपन केना देखु जने छी नोआ प्रीटी कॉमेडी के आसिचन गीत के आसिचन कैसे दुनिया रे आसुचन अपन को लोग के हिसाब से देखु छु मगर लोक के हिसाब से देखो से कॉमेडी के हिसाब से देखो जो बिंदु हिसाब से देखो जो बोलते से पीढ़ी के धोनी की चली जो मूवी चली थी ना तब उसका भी हाँ अपन जो सीढ़ी लगा वैसे सीढ़ी तो मतलब ही चढ़ा ऊपर बना आगे में कटर सीढ़ी चढ़ चली या जब स्विच मार ले ऊपर की पड़े जो जो सीढ़ी है तो मतलब जीवन ऊपर बना न तो लोग मन कहता है खुश करा न चली जी धीरे धीरे जाती है आगे कॉमेडी अभी हाँ कॉमेडी कला में टिका मूवी ये लागू छे किंतु आज कल जेन कॉमेडी माने करूछन जेंदा करूछन ओते लाज भी लागसे करबा दे चेष्टा ना कर सर जेंदा अम्मा बन माने सब सुंदर बसडिया बसडिया स्तरोटा निजे स्तरोटा के बचे कि हां ए रेकॉर्ड हां तो अपन कॉमेडी ता केंदा देखस माने कान कॉमेडी हम साधारण जीवन रो अभिनय करूछु से अभिनय आ कॉमेडी भीतर कान फरक है पर इट हैज एता लेटे देले कॉमेडी है जोने साधा जेंदा कथा होछ सदा के जदि हम लेटे नवा कॉमेडी अभी ये तेरछा नहीं थी क्या इनको लगे हरे बोले हरे तेरछा नहीं उड़ा कॉमेडी बोले ऐसे थे खाली टेढ़ा मेढ़ा कर दिया कॉमेडी है दूसरे आगे से तो बोले कि ता गला उतर उन्हें तो अभाव के निश्चित आवाज़ यंत्र में रही थी ताकि पूरा कर वाली चेष्टा भी अपन को रित्वे निश्चित आवे हाँ बहुत कष्ट वाली अंदर पिला ने खुद भी बोली लास्ट टाइम मिला भी उन्हें पिला ने सब उतरा पिला में है से नहीं थी लगभग भगवान बोलता है तो सिपला को मिलना तो कोई से सिपला मिला कोई से यहाँ भी कोविडी चली से मुझे मुझे ने मुझे अभी ये लॉकडाउन रह गया लॉकडाउन अब तो मुझे डर दी भी बजे से लॉकडाउन बहुत ज़्यादा लॉकडाउन हवा अगरु मुझे दिल्ली को आसली है लॉकडाउन दिल्ली मद्रास और बेंगलुरु हैदराबाद सब जी सब आड़े जी सब आड़े कोई जी रात को जाऊँ से कोई शायद क्या तो अपन जन जागर अपन इस पे घुसी पाले जन्म बहुत ले जन संघर्ष करी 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 आज जन स्थिति के पहुंची चुन अपन बड़े जीवन क्या देख सुन नहीं घुसी पाले ना जन्म भले आज जन्म भले अगले मुकार मुझे तो शक्ति थी लाओ तो मार लो उसके लिए ऐसा लोग शक्ति थी लेकर समर्थ सकते हैं नहीं तो आज तो जीवन रो समर्थ क्या देख सुन देखो मैं आया गोटे कथा कहि जदि गोटे लोक लोक के दुख दुख कष्ट करी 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 संघर्ष करी करी जिते कष्ट पड़ु जिते जाना पड़ु से लड़ी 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 लड़ी, लड़ी जदि जाई थिबा ताके आ जेड पर संघर्ष आसे संघर्ष बिधान नै नै आर जे लोग माने कार थुरु थु चढ़ी जाई थिबे बुझि पाला संघर्ष मुई है कष्ट मुई कर मोर थ्रु तो आप फिल्म जानवे कष्ट फिल्म मिलसी कारण बिंदु कहला मुझे पलायी
ଏଇଟା ହଉଛି କଥା ଆପଣ କେନ୍ତା ଜାଣିବେ ମୁଇଁ ସଂଘର୍ଷ କଲି କି ନାଇଁ କଲି ସେ ଲୋକମାନଙ୍କର କଥାବାର୍ତ୍ତା ଅଲଗା ହେଇଯାଇଛି ତ ଆପଣ ନାଟକରେ ବି ବହୁତ ନାଟକରେ ଅଭିନୟ କରିଛନ୍ତି ନାଟକରେ କରିଛି ନାଚି ଡ୍ୟାନ୍ସ ବି ନାଚିଛି ସିରିୟସ୍ ନାଟକର ଅଭିନୟ ଆପଣ କରିବାକେ ମୁଁ ଚାହେଁସି ମୁଁ ସିରିୟସ୍ ବି କରୁଛି ସିରିୟସ୍ ବି କରୁଛି କିନ୍ତୁ ଲୋକ ଆପଣଙ୍କୁ ଦେଖିକିରି କମେଡ଼ିଟାକେ ଏତେ ଭାବି ପକେଇଛନ୍ତି ଯେ ଆପଣ ମାନେ ସିରିୟସ୍ ରୋଲ୍ଟା ଏବେ ଏବେ ଗୋଟେ ଫିଲ୍ମଟେ କଲେ ଶଙ୍କର ଜାଲ ସେ ଗୋଟେ ଫିଲ୍ମଟେ କଲେ ସୁଖା ସୁଖା ବୋଧେ ମୋତେ ଡାକିଥିଲେ କିନ୍ତୁ ତାଙ୍କର ଯେତେବେଳେ ମିଟିଂ ହେଲା କଥାବାର୍ତ୍ତା ହେଲା ତ ପ୍ରଧାନ ମତେ ଦେଖିଲେ ଲୋକମାନେ ଆଉ ହସି ଯାଇସି ମତେ ଦେଖିଦେଲେ ଲୋକମାନେ ହସି ଯାଇସି କିନ୍ତୁ ସେ ଯେଉଁ ଷ୍ଟୋରୀଟା ଏବେ ଯଦି ମତେ ଦେଖିଦେବେ ହସିଦେବେ ବୋଲେ ସେ ଜିନିଷଟା ପକେଇବ ସେ ଷ୍ଟୋରୀଟା ଖରାପ ହେଇ ସେଥିଲାଗି ବୋଲି ଲୋକ ସିରିୟସ୍ ସିରିୟସ୍ ବି କରୁଛି ଆଉ ଏବେ ଜୀବନଟା କେମିତି ଛୋଟିଛି ଆପଣ ପରିବାର ଛୁଆ ପିଲା ହେଲେ ନା ଆମେ ଦୁଇ ଲୋକ ଥିଲୁ ଗେଦର ଗେଣା ହେବେ ବୋଲି କିଏ ଖୁସି ମୋର ୱାଇଫ୍ ଗୁଠିଏ ମୁଇଁ ଗୁଠିଏ ମୋର ଛୁଆମାନେ ସବୁ ଗୁଠିଏ ଏ ସଂସାର ତ ଏତିକି ହେ ଆଉ କେନ୍ ପାରିବୁ ଉଠି ଆପଣ କହୁଥିଲେ ଫକୀର ପଟ୍ଟନାୟକ ଆପଣଙ୍କ ଘରକେ ଆସିଥିଲେ ବୋକା ସିନେମା ଲାଗି ସବୁସେ ଯାଏ ବସାନି ଆପଣଙ୍କ ସହିତ କେବେ ସମ୍ପର୍କ ଥିଲା ତାପରେ ଜାଣି ପହଞ୍ଚା ବହୁତ କେନ୍ତା ଥିଲା ବହୁତ ବଢିଆ ମୋତେ ମନା ସୁହାଗୀ ବାପନା ବୈରାଗି କେ ବାପନା ବୈରାଗି ମୋର ସୁନା ସାନି ଏ ଘରେ ନାଇଁ ଦେଇଥିଲେ ସେଠି ଫକୀର ବୈରାଗି କହେ ଆଉ ଦାଦା କେନ ବୋଲୁ ତୁ ତ ମୋର ତୁମେ ତ ମୋର ପୁଅ ହେଲ କେନା ମୋତେ ପୁଅ ବୋଝୁ ବୈରାଗି ପୁଆ ବୁଝେ ବହୁତ ମିଶିକିରି ବହୁତ ପ୍ରୋଗ୍ରାମ ଦେଇଛୁ ଫକୀର ବୈରାଗି ପ୍ରସଙ୍ଗ ଦେଇଛେ ବହୁତ ଆମର ସମ୍ବଲପୁର ଯେତିକି କଳାକାର ଅଛୁ ସମସ୍ତଙ୍କ କଳା ପରିଷଦ ଯେତିକି କଳାକାର ଅଛୁ ସମ୍ବଲପୁରୀର ମହମ୍ମଦ ରୁଜି ହଉଛନ୍ ଫକୀର ପଟ୍ଟନାୟକ କିଶୋର କୁମାର ହଉଛନ୍ ଜିତେନ୍ ମହାନ୍ତ କିନ୍ତୁ ଯେନ୍ ସମ୍ମାନ ଆମେ ତାଙ୍କୁ ଦେବା କଥା ଯେତେ ପରିଚିତ ତାଙ୍କ ବ୍ୟକ୍ତିତ୍ୱକେ କରିବା କଥା ଆମେ ନାଇଁ କରିପାରିବୁ କଳା ମାନେ ସମ୍ବଲପୁରୀ ଇଏର ସବୁ ସମ୍ମାନ କେନ୍ତା ପ୍ରୋଗ୍ରାମ ମାନେ କେନ୍ କେନ୍ ସବୁଆଡ଼େ ତାଙ୍କ ଯେତିକି ସେ ପ୍ରୋଗ୍ରାମ ସବୁ କମେଡ଼ି କରନ୍ତି କୋରାପୁଟ ଯେତିକି ଅଛି ସୁନା ମେଳା ମୁନା ମେଳା ଯାହା ଯାହା ଅଛି ଓଡ଼ିଶା ସାଙ୍ଗେ କମେଡ଼ି କରୁ ଆମେ କମେଡ଼ି କରୁ ସେ ତ ନେଇକି ଯିବେ ତାଙ୍କ ସିଷ୍ଟମ ଦିନ ଆପଣ ଯାଉଥିବେ ଭେଟିଥିଲେ ହଁ ବଢିଆ ନାଇଁ ଫକୀର ପଟ୍ଟନାୟକ ତାଙ୍କ ସାଙ୍ଗେ ରହିଲେ ବି ଯେତେବେଳେ ଆମର ନାଇଁ ଥିବା ତାଙ୍କର ଯେନ୍ ଘରେ ପଡ଼ିଲେ ହଁ ମୁଇଁ ଆଉ ବୈରାଗୀ ତ ମିନିମମ ଚାରିଶହ ପାଞ୍ଚଶହ ହେଇଯାଇଛି ତୋଲୁ ରଡ଼ି ଦେବୁ ବୋଲେ ଦାଦା ତାମିଲି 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 ଆଖିଟା ପୁରା ହ୍ୱାଇଟ୍ ହେଇଯାଇଥିଲା ତ ମୋର ବିନ୍ଦୁ ହେଲାନି ମୋର ମୋର ବୈରାଗୀ ହେଲା ବୋଲି ଖାନ୍ଦି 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 ଫେର ହାତ ଧରିକି କହିଛ ସେ ସବୁ କଥା ବିନ୍ଦୁ ବୈରାଗୀ ଜାଣିଥିଲେ କମେଡ଼ି ତୁ କର ଷ୍ଟେଜରେ ଯେନ୍ ଇଥିରେ ଝଗଡ଼ା ଝୁଗୁଡ଼ି ହେଲା ଲେଖିବି ଲାଗେ କେନ୍ ସମ୍ପର୍କ କାହିଁ ଥିଲା ସମ୍ପର୍କ ଭାଇ ଯେ ଆମର ସମ୍ପର୍କ ଥିଲା କଳାରେ କଳା ବହୁତ ଛୋଟ ପିଲା ବହୁତ ଛୋଟ ପିଲା ଆପଣ ସେ ବହୁତ ଛୋଟ ବାର ବର୍ଷ ଛୋଟ ବାର ବର୍ଷ ଛୋଟ କିନ୍ତୁ ଏନ୍ତା ହୁଏ କେବେ ଯେ କେନ୍ କମେଡ଼ି କିଣିକିରି ଆପଣ ତାକୁ ଟିକେ ଚଢ଼ିକିରି କମେଡ଼ି କରିଦେଇଛନ୍ ଆପଣ ପଛେ ସେ ରାଗିକିରି ଗାଲି ଝଗଡ଼ି ନାଇଁ ସମ୍ମାନ ଦଉଥିଲେ ଆପଣ ସେ ସମ୍ମାନ ଗୋଟେ କଥା କହିବି ସମ୍ମାନ ଦେଲେ ବାଧା ଦେବା ସେ କଥା ହଉଛି ଯେନ୍ କମେଡ଼ି ଲାଗି ତାକେ ଫିଟ୍ ଲାଗୁଛି ତାକେ ଛାଡ଼ି ଦେଇଛି ମୁଁ ତାର ବ୍ୟାକଗ୍ରାଉଣ୍ଡ ହେଲା ସମ୍ଭାବନା ଆଗ କଥା କହିଲେ ଷ୍ଟେଜରେ ମୁଁ କହିଲି ତାକେ ମୁଁ ବଢେଇ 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 କରି କରି ଆଗେ ବଢେଇ ବଢେଇ ତୁ କର ତୁ ସେଟା କର ମୁଁ ତ ଅଛି ମୁଁ ତୋର ଅଛି ତୋର ପଚାରେ ଅଛି ବୋଲି କହି ମାନେ ଯେନ୍ ଜାଗାରେ ଯେନ୍ ଚରିତ୍ର ଯାହାର ଉପରେ ଥିଲା ସେ ଜାଗାରେ ବାଧ୍ୟ ଦିଅ ଆଗରେ କରୁ ବୋଲେ କେତେବେଳେ ଆପଣ ମୁଖ୍ୟ ଚରିତ୍ର ରୁହନ୍ତୁ କେତେବେଳେ ଆପଣ ପଛରେ ଥିବେ ତାକୁ ମୁଖ୍ୟ ଚରିତ୍ର ବି ଦିଅନ୍ତୁ ନାଇଁ ବେଶୀ ତାଗେ କିନ୍ତୁ ବହୁତ ସେ କମେଡ଼ିରେ ତାଙ୍କୁ ତେଲୁଗୁ ଚରିତ୍ର ଏନ୍ତା ଦେଇଥିଲେ ଯେ ଲାଗେ ଯେ ସତ ତେଲୁଗୁ ଲୋକ ସେ ଆପଣ ଧାନ ଛାଡ଼ି ଯେମିତି ଚାଷ କରିବ ଏଡ଼ିଏ ଧାନ ହେଇଥିଲା
ମାନେ ସେ ବଢିଆ ଚରିତ୍ର କେ ବି ନେଇ ପୁରା ଘିଞ୍ଚ ନା ମାନେ ଲାଗୁଥିଲା ଯେ ତେଲୁଗୁ ଆମେ ପୁରା ଅରିଜିନାଲ ଅଛି ପୁରା ପରଫେକ୍ଟ ହେଲା ରହି ରହି ପୁରା ପରଫେକ୍ଟ ହେଲା ତାର ମନ ମନ ହେଲା ଧୀରେ ଧୀରେ ବାହାର କରିଦେଲା ମାନେ ଅସମୟରେ ତାଙ୍କର ଯିବାଟା ଆପଣଙ୍କ ଲାଗି ବଢିଆ କ୍ଷତି ଜୀବନ ରହିଗଲା ମାନେ ସେନ୍ତା ଚରିତ୍ରଟେ ମିଳିବାଟା ଲେକିନ ଆଜିକାଲି ପବ୍ଲିକ ନା ବୁଝୁଛ ରାଗି ମରିଗଲା ତ ବିନୁ ନା କରିବାର କବିର ଅଛି ସେ କମେଡି ଚାଲିଛି ହାତ ଜୀବନରେ ତ ବହୁତ କିଛି ପାଇଛନ୍ ବହୁତ କିଛି ସଂଘର୍ଷ କରିଛନ୍ କିନ୍ତୁ କାଣା ଆଗେ କାଣା ଆପଣ ଚିନ୍ତା କରିଛନ୍ କାଣା କରିବା ଆଗେ ଏନ୍ତା ଚିନ୍ତା କରିଛନ୍ ମୋ ଜୀବନ ଥିବ ଜିତିବା ମୋ ଜିତିବା ମୁଁ କେତେବେଳେ ଲୋକେ ହସାମି ତାଙ୍କର ମନଟା ଖୁସି କରିପାରିବି ଏଇଟା ମୋର ଭାବନା ଆଉ ଦୁଷ୍ଟ କିଛି ନା ଏଇଟା ମୋର ଲକ୍ଷ୍ୟ ମୋର ଲୋକମାନେ ମୋର ସମାଜରେ କି ଅଛନ୍ ଯାହା ଯାହା ଅଛନ୍ ଆମର ପଶ୍ଚିମ ଓଡ଼ିଶା ଓଡ଼ିଶା ସେମାନଙ୍କୁ ତାଙ୍କର ମୁହଁକୁ ଖାଲି ହସ ପଠା ଏଇଟା ମୋର ନିଶ୍ଚିତ ଭାବେ ଯେନ୍ କଥା ଶୁଣୁଥିଲେ ଯେ ସଂଘର୍ଷ ଭିତରେ ବିନ୍ଦୁଦା ନିଜକେ ତିଆରି କରିଛ କିନ୍ତୁ ତାଙ୍କର ଯେନ୍ ଲକ୍ଷ୍ୟ ରଖିଛେ ଯେ ଲୋକକୁ ହସାବେ ଆଉ ହସେଇ ହସେଇକରି ହିଁ ତାଙ୍କର ଜୀବନ କାଳ ଭିତରେ ଚେଷ୍ଟା ଚଲେଇ ଆସିଛନ୍ ଆଉ ମା ସମୁଳିଠାନେ ପ୍ରାର୍ଥନା କର୍ମା ଯେ ତାଙ୍କର ଯେନ୍ ଲକ୍ଷ୍ୟ ଅଛେ ଲୋକଙ୍କୁ ହସାବାର ସେ ହସାବାର କାମ ସବୁଦିନ ଚାଲିଥାଉ ଆଉ ତାଙ୍କର ମୁଁ ତୁ ଯେତେବେଳେ ବି କଥା ବାହାରୁ ଲୋକଙ୍କର ଭିତରେ ଖୁସି ଆଣିଦେଉ ଏତିକି କାମନା ହେ ଆଜିର ଅଧ୍ୟାୟ ଏତିକି ଜୁହାର।